ସ୍କିମ୍ କ୍ଲାସ୍ ଫ୍ଲଡ଼ରେ ଏବେ ବି 22 ଯବାନଙ୍କ ସମେତ 102 ନିଖୋଜ, 14 ଜଣଙ୍କ ମୃତଦେହ ଉଦ୍ଧାର, ଚାଲିଛି ରେସ୍କ୍ୟୁ ଅପରେସନ୍। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିଖୋଜଙ୍କ ଭିତରେ ଜଣେ ଓଡ଼ିଆ ଯବାନ ସରୋଜ ଦାସ। ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କ ଡେଥ୍ ସସ୍ପେନ୍ସ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସା ଲୁଗୁନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି। ବିଜେପି ମହିଳା ଓ ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସୁନ୍ଦରଗଡ଼ ବନ୍ଦ ପାଳନ, ଦୋକାନ ବଜାର ସହ ଶିକ୍ଷାନୁଷ୍ଠାନ ବନ୍ଦ। ବୁନ୍ଦା ଭୀମସାରେ ପିଜି ଡାକ୍ତର ଓ ସୁରକ୍ଷାକର୍ମୀ ମଧ୍ୟରେ ଗଣ୍ଡଗୋଳ, ଜଣେ ସୁରକ୍ଷାକର୍ମୀଙ୍କ ସହ ଜଣେ ପିଜି ଡାକ୍ତର ମଧ୍ୟ ଆହତ। ପିଜି ଛାତ୍ର ବୁର୍ଲା ଫାଣ୍ଡି ଭଙ୍ଗାରୁଜା କରିବା ଅଭିଯୋଗ। ସ୍ଥିତିକୁ ନଜରରେ ରଖି ବୁର୍ଲା ମେଡିକାଲରେ ବ୍ୟାପକ ପୁଲିସ ମୁତୟନ। ଆମ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂହଙ୍କୁ ଆଜି କୋର୍ଟରେ ହାଜର କରିବ ଇଡି। ମଦ ଦୁର୍ନୀତି ମାମଲାରେ 10 ଘଣ୍ଟା ଧରି ଜେରା ପରେ ଗତକାଲି କରାଯାଇଛି ଗିରଫ। ପ୍ରତିବାଦରେ ବିଜେପି ମୁଖ୍ୟାଳୟରେ ପ୍ରଦର୍ଶନ କରିବ ଆପ୍। ଏସିଆନ୍ ଗେମ୍ସର 72 ବର୍ଷ ଇତିହାସରେ ରେକର୍ଡ ଭାଙ୍ଗିଲା ଭାରତ। ଖାତାରେ 1982 ମେଡାଲ। ମହିଳା ତୀରନ୍ଦାଜୀ ଟିମ୍କୁ ଗୋଲ୍ଡ ମେଡାଲ, ଜ୍ୟୋତି ସୁରେଖା ଓ ପର୍ନିତ୍ଙ୍କୁ ସ୍ୱର୍ଣ୍ଣ ପଦକ। ଆଜିଠୁ କ୍ରିକେଟ ମହାସମର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଜିବ ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଗୁଲ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅଫ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ଖେଳାଳିଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ ମହାପାତ୍ର ସେବକ। ବ୍ୟବହାର କରିବେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଦର ସାମଗ୍ରୀ। ନୀତି ଲାଗି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।